ଙ୍କର ମୃତ୍ୟୁ ହେଲାଣି। ଗତ 8 ମାସରେ ବଜ୍ରପାତରେ ଗଲାଣି 122 ଜଣଙ୍କ ଜୀବନ। ତେବେ ଆସନ୍ତୁ ଜାଣିବା ବଜ୍ରପାତରେ କ'ଣ କରିବା ଦରକାର ଏବଂ କ'ଣ ନ କରିବା ଆବଶ୍ୟକ। ରାଜ୍ୟରେ ବଜ୍ରପାତରେ ବଢୁଛି ମୃତ୍ୟୁ ସଂଖ୍ୟା। ଗତ 2 ଦିନରେ ଗଲାଣି 17 ଜଣଙ୍କ ଜୀବନ ଆଉ ଗତ 8 ମାସ ଭିତରେ 122 ଜଣଙ୍କ ମୃତ୍ୟୁ ହୋଇଛି। ହାରାହାରି ସଂଖ୍ୟା ଦେଖିଲେ ବର୍ଷକୁ 365 ଯାହା ଏବେ ଚିନ୍ତାର କାରଣ ପାଲଟିଛି। ତେବେ ବଜ୍ରପାତ ସମୟରେ ସାମାନ୍ୟ ସତର୍କତା ମୂଲ୍ୟବାନ ଜୀବନ ବଞ୍ଚାଇବାରେ ସହାୟକ ହେବ। ଏନେଇ କିଛି ନିୟମ ମାନିବା ପାଇଁ SRC ସତର୍କତା ଜାରି କରିଛନ୍ତି। ଆସନ୍ତୁ ଜାଣିବା ବଜ୍ରପାତ ସମୟରେ କ'ଣ କରିବେ। ଘଡ଼ଘଡ଼ି ଶବ୍ଦ ଶୁଣିଲେ ଖୋଲା ସ୍ଥାନରୁ ଯଥାଶୀଘ୍ର କୌଣସି ପକ୍କା ଘର ଭିତରକୁ ଚାଲି ଯାଆନ୍ତୁ। ସେହିପରି ମୋଟା ଚଦର ଛାତ ଥିବା ଗାଡ଼ି ଯଥା କାର୍ ବସ୍ ଆଦି ଯାନ ବି ନିରାପଦ। ଘର ଭିତରେ ଥିବାବେଳେ କାନ୍ଥ ଝରକା କବାଟଠାରୁ ଛାଡ଼ି କରି ରୁହନ୍ତୁ। ଆଶ୍ରୟସ୍ଥଳୀଠାରୁ ଦୂରରେ ଥିଲେ ହାଲୁଆ ଜାଗା ଦେଖି ଚାକିଚୁକି ହୋଇ ରହିଯାଆନ୍ତୁ। ମୁଣ୍ଡ ଓ ଦେହରୁ ଧାତୁ ତିଆରି ଜିନିଷ ଅଲଗା କରିଦିଅନ୍ତୁ। ପାଥ ପଥର ଆଦିରୁ ପ୍ରତିଫଳିତ ହୋଇ ଶବ୍ଦ କାନକୁ ଶୁଭିଲେ ସେ ସ୍ଥାନ ଛାଡ଼ି ତୁରନ୍ତ ଚାଲିଯାଆନ୍ତୁ। ଯଦି ଗାଡ଼ି ଚଳାଉଥାନ୍ତି ତେବେ ଆସ୍ତେ ଆସ୍ତେ ଚଳାନ୍ତୁ। ଗଛ କିମ୍ବା ବିଦ୍ୟୁତ୍ ତାର ଏବଂ ଖୁଣ୍ଟଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ବିଦ୍ୟୁତ୍ ଚାଳିତ ଉପକରଣ ଏବଂ ତାରଯୁକ୍ତ ଟେଲିଫୋନ୍ କିମ୍ବା ମୋବାଇଲ୍ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଖୋଲା ଘର କିମ୍ବା ତମ୍ବୁ ତଳେ ଆଶ୍ରୟ ଏ ସମୟରେ ନିରାପଦ ନୁହଁ। କିନ୍ତୁ ଯେଉଁ ମୃତ୍ୟୁଗୁଡ଼ିକ ଏବେ ହେଉଛି ସେଗୁଡ଼ିକ ସାଧାରଣତଃ ବିଲବାଡ଼ିରେ ଯେଉଁଠି ଖୋଲା ସ୍ଥାନରେ ଲୋକମାନେ ଅଛନ୍ତି, ଯଦି ସେହି ସମୟରେ ଗୋଟେ ବଜ୍ରପାତ ହେଉଛି ସେଠି ତଳକୁ ଯିବା ପାଇଁ କୌଣସି ମାଧ୍ୟମ ସେ ପାଉନି କରେଣ୍ଟ, ସେଥିପାଇଁକା ମଣିଷ ଦେହ ମାଧ୍ୟମରେ ଯାଉଥିବାରୁ ସେଥିପାଇଁକା ସେମାନଙ୍କର ମୃତ୍ୟୁବରଣ କରୁଛନ୍ତି। ଆପଣ ଯଦି କୌଣସି ଗୋଟେ ବଡ଼ ତାଳ ଗଛ ହେଉ ବା ସେମିତି ଗଛ ନିକଟକୁ ଚାଲିଯିବେ ତାହେଲେ ବଜ୍ରପାତରୁ ନିଶ୍ଚିନ୍ତ ଭାବରେ ଆପଣ ବଞ୍ଚିପାରିବେ, କାରଣ ବଜ୍ରପାତରେ ପ୍ରଥମେ ହେଲେ ଗଛ ଉପରେ ପଡ଼ିବ ତେଣୁ ମଣିଷ ଦେହରେ ପଡ଼ିବ ନାହିଁ। କିନ୍ତୁ ତାଳ ଗଛକୁ ଧରିକି ବା ଛୁଇଁକି ରହିବା ଦରକାର ନାହିଁ, ତାଠୁ ଦୂରେ କିଛି ଦୂରରେ ତାଳ ଗଛ ନିକଟରେ ରହିବାରେ ଏଭଳିଆ ଦୁର୍ଘଟଣାକୁ ମଧ୍ୟ ଏଡ଼େଇ ଦିଆଯାଇପାରେ। ସେପଟେ ରାଜ୍ୟରେ ବଢ଼ୁଥିବା ବଜ୍ରପାତ ଜନିତ ମୃତ୍ୟୁକୁ ଦୃଷ୍ଟିରେ ରଖି ବନ ବିଭାଗର ମଧ୍ୟ ନୂଆ ପ୍ରୟାସ ଆରମ୍ଭ ହୋଇଛି। ସେପ୍ଟେମ୍ବର ଶେଷ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ 19 ଲକ୍ଷ ତାଳ ଗଛ ଲଗାଇବା ନେଇ ପ୍ରକ୍ରିୟା ଆରମ୍ଭ କରିଛି ବନ ବିଭାଗ। ଗତକାଲି ସୁଦ୍ଧା ରାଜ୍ୟର ବିଭିନ୍ନ ଜଙ୍ଗଲର ପରିସୀମାରେ 10 ଲକ୍ଷ ତାଳ ଗୋଟମା ଲଗା ସରିଛି। ଏଥିସହିତ ତାଳ ଗଛ କାଟିବା ରୋକିବା ଉପରେ ସରକାର ପଦକ୍ଷେପ ନେଉଛନ୍ତି। ତାଳ ଗଛଟା ଜଙ୍ଗଲ ସୃଷ୍ଟି କରିବା ପାଇଁ ନାହିଁ, କାହିଁକି ତାଳ ଗଛ ଜଙ୍ଗଲ ଅଧିକା ସୃଷ୍ଟି ହେବନି, ସେଟା ଜଙ୍ଗଲ ପରିସୀମା ଉପରେ ହିଁ ଲଗାଯାଉଛି। ଅଲଗା ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ପ୍ରୋଟେକ୍ସନ୍ ପ୍ରୋଗ୍ରାମ ଅଲଗା ଅଛି, ଜଙ୍ଗଲର ଆୟତନ ବଢ଼ାଇବା ପାଇଁ ଜଙ୍ଗଲର ଡେନ୍ସିଟି ବଢ଼ାଇବା ପାଇଁ ସେଟା ଅଲଗା ପ୍ରୋଗ୍ରାମ ଅଛି। କିନ୍ତୁ ଆପଣ ଯେଉଁଟା ତାଳ ଗଛ କହିଲେ ଏ ବର୍ଷ ଟାର୍ଗେଟ୍ ହେଉଛି 19 ଲକ୍ଷ। ମୁଖ୍ୟତଃ ସତର୍କ ରହିଲେ ଜୀବନ ବଞ୍ଚିବ, ଏବେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆଗୁଆ ସତର୍କତା ଜାରି କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, News18 ଓଡ଼ିଆ। ଭାଙ୍ଗିଲା ପରମ୍ପରା, ଅସନ୍ତୋଷ।